ଦେଖନ୍ତୁ, ଯେଉଁଭଳି ଭାବରେ ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରିବେ, ଯେଉଁ ଗାଇଡ଼ଲାଇନ୍ ଜାରି କରିବେ, ଭାରତୀୟ ଜନତା ପାର୍ଟି ସେ ଗାଇଡ଼ଲାଇନ୍କୁ ମାନିକରି ନିର୍ବାଚନ କାର୍ଯ୍ୟକୁ ପରିଚାଳନା କରିବ। କିନ୍ତୁ ଆପଣ ଯଦି ଦେଖିବେ, ଗତ ଦିନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିକି ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ଗୋଟେ ଗୋଟେ ଭର୍ଚୁଆଲ ରାଲିରେ 10,000 ଉର୍ଦ୍ଧ୍ୱ ଲୋକ ରହୁଥିଲେ, ନାଚଗୀତ ହେଉଥିଲା, କୌଣସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନଥିଲା, ତେଣୁ ସେମାନେ କେବେ ବି ନିର୍ବାଚନ କମିଶନଙ୍କର ଯେଉଁ ନିୟମ ଥିଲା ତାକୁ ମାନିନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗତ ଦିନରେ ବି ମାନିଛି, ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନରଙ୍କର ଯେଉଁ ଗାଇଡ଼ଲାଇନ୍ ରହିବ ତାକୁ ଆଧାର କରିକି ନିର୍ବାଚନ କାର୍ଯ୍ୟକୁ ଆଗକୁ ନେବ।